ଅନେକ ବର୍ଷର ତଳର କଥା। କାଞ୍ଚନନଗର ନାମକ ଏକ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲା, ଯାହାର ନାମ ଦାମୋଦର ଦାସ ଥିଲା। ସେ ଅତ୍ୟନ୍ତ ଗରିବ ଥିଲା ଏବଂ ନିଜର ପେଟ ପୋଷିବା ପାଇଁ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ନିଜର ପରିବାରକୁ ଚଳାଉଥିଲେ। ତାଙ୍କର ମଧ୍ୟ ଏକ ପତ୍ନୀ ଥିଲେ, ଯାହାଙ୍କର କୌଣସି ସନ୍ତାନ ନଥିଲା। ଏହିଭଳି ପରିସ୍ଥିତିରେ ମଧ୍ୟ ଦାମୋଦର ସଦାବେଳେ ନିଜ ତୁଣ୍ଡରେ ହରିନାମ ଜପ କରେ। ଏମିତି କେତେଦିନ ଗଲା। ଦିନେ ଦାମୋଦର ଦାସ ନିଜର ପେଟ ପୋଷିବା ପାଇଁ ଭିକ୍ଷା ମାଗିବାକୁ ବାହାରିଲା। ସବୁ ଜାଗାରେ ଓ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ମଧ୍ୟ ଭିକ୍ଷା ନ ପାଇ ନିରାଶ ହୋଇ ଘରକୁ ଫେରିଲେ ଏବଂ ଦୁହେଁ ପତି ଓ ପତ୍ନୀ ଦୁହେଁ ଭଗବାନ ଶ୍ରୀହରିଙ୍କ ପାଦତଳେ ପଡ଼ି ଅଶ୍ରୁ ଝରାଇ କ୍ରନ୍ଦନ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଯଦି କୌଣସି ଅତିଥି ମୋ ଘରକୁ ପ୍ରସ୍ଥାନ କରନ୍ତି, ତେବେ ତାଙ୍କର ସେବା କିପରି କରିବି? ମୁଁ କିପରି ଦେଖାଶୁଣା କରିବି? ଏମିତି କହି ଦୁହେଁ ଆଖିରୁ ଅଶ୍ରୁ ବୁହାଉଛନ୍ତି। ଏମିତି ପରିସ୍ଥିତିରେ ଭଗବାନ ଦାମୋଦରର ଭକ୍ତିକୁ ଦେଖି ନପାରି ଶେଷରେ ଅତି ଦୁର୍ବଳ, ଶକ୍ତିହୀନ ବୃଦ୍ଧବେଶ ଧାରଣ କରି ଦାମୋଦର ଦ୍ୱାରେ ପହଞ୍ଚିଲେ ଏବଂ କହିଲେ, କିଏ ଅଛି କି ଘରେ କହି ଡାକ ପକାଇଲେ। ଏହି କଥା ଶୁଣି ଦାମୋଦର ଅତିଥି ପାଖକୁ ଗଲେ ଏବଂ ପଚାରିଲେ, ସ୍ୱାମୀ, ଆପଣଙ୍କ ଆଗମନ କିପରି? ବୃଦ୍ଧ ଜଣକ କହିଲେ, ମୁଁ କ୍ଷୁଧାର୍ତ୍ତ ଅଛି, ମୋତେ ଭୋଜନ ପ୍ରାପ୍ତ ହେବ କି? ଏହି କଥା ଶୁଣି ଦାମୋଦର ତାଙ୍କ ପତ୍ନୀଙ୍କୁ ଜଣାନ୍ତି। ସ୍ୱାମୀଙ୍କ କଥା ଶୁଣି ପତ୍ନୀ କହନ୍ତି, ବର୍ତ୍ତମାନ ଆମ ଘରେ କିଛି ନାହିଁ। ଯାହା ଅଛି ତାହା ବିକ୍ରି କଲେ ବି କଣି କଉଡ଼ିଏ ମୂଲ୍ୟ ହେବ ନାହିଁ। ତେଣୁ ଅତିଥିଙ୍କୁ କିପରି ସତ୍କାର କରିବା? ଏହା ଶୁଣି ତାଙ୍କ ସ୍ୱାମୀ ବୁଝାଇ କହିଲେ, ଅତିଥି ହେଉଛନ୍ତି ଭଗବାନ। ତାଙ୍କର ସେବା ନ କରି ଉପବାସରେ ଫେରାଇ ଦେଲେ ଆମକୁ ପାପ ହେବ। ଏହି କଥା ଭାବି ଦାମୋଦରଙ୍କ ପତ୍ନୀ ଭଗବାନଙ୍କୁ ସ୍ମରଣ କଲେ। ଭଗବାନଙ୍କର ଇଚ୍ଛା ଅନୁସାରେ ତାଙ୍କ ପତ୍ନୀଙ୍କୁ ବୁଦ୍ଧି ଜୁଟାଇ ନାପିତ ଗୃହକୁ ଯାଇ କତୁରୀ ଆଣି ତାଙ୍କର ସ୍ତ୍ରୀଙ୍କ ଇଚ୍ଛା ଅନୁସାରେ ତାଙ୍କ ମୁଣ୍ଡରୁ କେଶ କାଟି ବଜାରରେ ବିକ୍ରି କରି ଅତିଥିଙ୍କ ପାଇଁ ଖାଦ୍ୟ ସାମଗ୍ରୀ କିଣି ଆଣି ଦାମୋଦରଙ୍କ ପତ୍ନୀ ଅତି ଆନନ୍ଦରେ ରନ୍ଧନ କରି ଅତିଥିଙ୍କୁ ପରସିଲେ। ଅତିଥି ମହୋଦୟ ଆନନ୍ଦରେ ତାହା ଭୋଜନ କରିସାରିବା ପରେ ଆଉ କିଛି ଭୋଜନ ଅଛି କି ବୋଲି ଅତିଥି ଦାମୋଦରଙ୍କୁ ପଚାରିଲେ। ତାହା ଶୁଣି ଉଭୟ ପତି ଓ ପତ୍ନୀ ଅବଶିଷ୍ଟ ଭୋଜନ ଅତିଥିଙ୍କୁ ସମର୍ପଣ କରିଥିଲେ ଏବଂ ପତି ଓ ପତ୍ନୀ ଉଭୟ ଉପବାସରେ ସମୟ ଅତିବାହିତ କଲେ। ଅତିଥି ମହୋଦୟ ଖାଇସାରିବା ପରେ ଶାନ୍ତରେ ବିଶ୍ରାମ କଲେ ଓ ସେହିଦିନ ସେଠାରେ ରାତ୍ରି ଯାପନ କରିବା ପାଇଁ ପ୍ରସ୍ତାବ ଦେଲେ। ଏହା ଶୁଣି ଦାମୋଦର ଓ ତାଙ୍କର ପତ୍ନୀ ରାତ୍ରି ଭୋଜନ କଥା ବିଚାର କରି ପୂର୍ବପରି ନାପିତଙ୍କ ଦ୍ୱାରା ଦାମୋଦର ତାଙ୍କ ପତ୍ନୀର ଅବଶିଷ୍ଟ କେଶ କାଟି ବଜାରରେ ବିକ୍ରି କରି ଭୋଜନ ସାମଗ୍ରୀ କିଣି ଆଣିଲେ ଓ ପୂର୍ବପରି ଭୋଜନ ପ୍ରସ୍ତୁତି କରି ରାତ୍ରି ଭୋଜନ ଅତିଥିଙ୍କୁ ପ୍ରଦାନ କଲେ। ଅତିଥି ରାତ୍ରି ଭୋଜନ ଶାନ୍ତିରେ ଭୋଜନ କରି ବିଶ୍ରାମ ନେଇ ତୃଣଶଯ୍ୟାରେ ଶୟନ କଲେ। ଘରେ ସ୍ୱାମୀ ଓ ସ୍ତ୍ରୀ ଉଭୟେ ଆନନ୍ଦରେ ଶୟନ କରିବା ପରେ ଅତିଥି ରୂପେ ଭଗବାନ ସେହି ସ୍ୱାମୀ ଓ ସ୍ତ୍ରୀଙ୍କର ତ୍ୟାଗ, ନିଷ୍ଠା ଓ ବିଶ୍ୱାସରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ଅତିଥି ସ୍ୱରୂପ ଭଗବାନ ଦାମୋଦର ଓ ତାଙ୍କ ପତ୍ନୀଙ୍କ ନିଃସ୍ୱାର୍ଥପର ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଧନ୍ୟବାଦ ଅର୍ପଣ ସ୍ୱରୂପ ତାଙ୍କ ସ୍ତ୍ରୀ ଓ ଦାମୋଦରଙ୍କୁ ନିଦ୍ରାରେ ବିମୋହିତ କରିଥିଲେ ଓ ଭଗବାନଙ୍କର ଆଶୀର୍ବାଦରେ ଦାମୋଦରଙ୍କ ସ୍ତ୍ରୀର କେଶ ଫେରସ୍ତ ଦେଇ ତାଙ୍କ ଶରୀରରେ ସ୍ୱର୍ଗର ପରି ସ୍ୱରୂପ ଅଳଙ୍କାର ଭରି ଦେଇଥିଲେ ଓ ତାଙ୍କର କୁଡ଼ିଆ ଘରକୁ ରାଜ ଉଆସରେ ପରିବର୍ତ୍ତନ କରି ଅନ୍ତର୍ଧ୍ୟାନ ହୋଇଗଲେ। ନିଦ୍ରାରୁ ଉଠି ଦାମୋଦର ଓ ତାଙ୍କ ପତ୍ନୀ ଦେଖିଲେ ଯେ ତାଙ୍କର ଘର ଏପରି ପରିବର୍ତ୍ତନ ହେଲା କିପରି? ଏଥିରୁ ଜାଣିଲେ ଯେ ସେହି ଅତିଥି ସାମାନ୍ୟ ଭିକ୍ଷୁକ ନୁହନ୍ତି, ସେ ସ୍ୱୟଂ ଭଗବାନ। ଆମେ ଦୁହେଁ ଏତେ ଦୁର୍ଭାଗ୍ୟ ଯେ ତାଙ୍କୁ ପାଖରେ ପାଇ ମଧ୍ୟ ଜାଣିପାରିଲୁ ନାହିଁ। ଏକଥା ଜାଣି ପତି ଓ ପତ୍ନୀ ଦୁହେଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ।